କର୍ଣ୍ଣାଟକକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଭେଟି। ଷୋଳ ହଜାର କୋଟି ମୂଲ୍ୟର ବିଭିନ୍ନ ଯୋଜନାର ଲୋକାର୍ପଣ ଓ ଶିଳାନ୍ୟାସ। ବିଶ୍ୱର ଦୀର୍ଘତମ ରେଳ ପ୍ଲାଟଫର୍ମ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ। ଶହେ ଅଠର କିଲୋମିଟର ଲମ୍ବା ବେଙ୍ଗାଲୁର ମହୀଶୂର ଏକ୍ସପ୍ରେସ୍ ୱେର ଉଦ୍ଘାଟନ। କର୍ଣ୍ଣାଟକ ନାଁରେ ଯୋଡ଼ି ହୋଇଛି ଆଉ ଏକ ଗୌରବ। ହୁବଲି ଷ୍ଟେସନରେ ବିଶ୍ୱର ଦୀର୍ଘତମ ପ୍ଲାଟଫର୍ମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିକଟରେ ଏହି ଷ୍ଟେସନକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। ପ୍ରାୟ କୋଡ଼ିଏ କୋଟି ଟଙ୍କା ବ୍ୟୟରେ 1507 ମିଟର ଲମ୍ବର ବିଶାଳ ପ୍ଲାଟଫର୍ମ ନିର୍ମିତ ହୋଇଛି। ଏହାସହ ପ୍ରାୟ 16,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୋଦି। ହୁବଲିରେ ପହଞ୍ଚିବା ପରେ ବିରାଟ ରୋଡ୍ ଶୋରେ ବାହାରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଆୟୋଜିତ ସାଧାରଣ ସଭାରେ ପୂର୍ବ ସରକାରର ଦୁର୍ନୀତି ପ୍ରସଙ୍ଗ ଉଠାଇ ୟୁପିଏକୁ କରିଥିଲେ ହମଲା। ଡବଲ ଇଞ୍ଜିନ ସରକାର କା ୟେ ନିରନ୍ତର ପ୍ରୟାସ ହେ କି ଆପକେ ଇସ ପ୍ୟାର କେ ଆପକା ଜୋ ରଣ ହେ ଉସକୋ ହମ ବ୍ୟାଜ ସହିତ ଚୁକାଏ ତେଜ ବିକାଶ କରକେ ଚୁକାଏ। अभी हजारों करोड़ रुपये के जिन इंफ्रास्ट्रक्चर प्रोजेक्ट का शिलान्यास और लोकार्पण यहां हुआ है, ये इसी प्रयास का हिस्सा है। देश में बेंगलुरु मैसूरु एक्सप्रेसवे की बहुत चर्चा है। सोशल मीडिया पर एक्सप्रेसवे से जुड़ी तस्वीरें ଭାଇରାଲ ହୋ ରହି ହେ। ଏହାସହ ବେଙ୍ଗାଲୁରୁ ମହୀଶୂର ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 118 କିଲୋମିଟର ଲମ୍ବା ଏହି ରାଜପଥ ନିର୍ମାଣରେ ଖର୍ଚ୍ଚ ହୋଇଛି 8,480 କୋଟି ଟଙ୍କା। ଏହି ଏକ୍ସପ୍ରେସ୍ ୱେ ଯୋଗୁଁ ଏବେ ବେଙ୍ଗାଲୁରୁରୁ ମହୀଶୂରକୁ ଯାତ୍ରାର ସମୟ 3 ଘଣ୍ଟାରୁ ମାତ୍ର 75 ମିନିଟକୁ କମିଯାଇଛି। ସେପଟେ ମହୀଶୂର ଖୁସାଲନଗର 4 ଲେନ୍ ବିଶିଷ୍ଟ ହାଇୱେ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। 92 କିଲୋମିଟର ଲମ୍ବ ଏହି ପ୍ରକଳ୍ପ ପାଇଁ 4,130 କୋଟି ଟଙ୍କା ବିନିଯୋଗ ହୋଇଛି। ଏହି ହାଇୱେ କାର୍ଯ୍ୟକ୍ଷମ ହେଲେ ମହୀଶୂରରୁ ଖୁସାଲନଗର ଯିବାକୁ 5 ଘଣ୍ଟା ବଦଳରେ ମାତ୍ର 2.5 ଘଣ୍ଟା ସମୟ ଲାଗିବ। ଏହାଛଡ଼ା ରବିବାର ବେଙ୍ଗାଲୁରୁରୁ ମହୀଶୂରକୁ ଯିବା ପାଇଁ ପ୍ରସ୍ତାବିତ ରିଙ୍ଗ ରୋଡ୍ର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ବେଙ୍ଗାଲୁରୁରୁ ମହୀଶୂର ଯାତ୍ରାର ସମୟ 1 ଘଣ୍ଟାକୁ ହ୍ରାସ ପାଇବ। ରିଙ୍ଗ ରୋଡ୍ ପ୍ରକଳ୍ପ ନିର୍ମାଣରେ 17,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ବୃହତ୍ ପ୍ରକଳ୍ପ ଯୋଗୁଁ କର୍ଣ୍ଣାଟକରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। इसी हाईवे को बनाते समय ये 52 किलोमीटर नया बना है, 8 किलोमीटर एलिवेटेड है, साथ में वाटर कंजर्वेशन के लिए अमृत सरोवर का भी अनेक जगह निर्माण किया है। और सबसे बड़ी बात यह है कि ये हाईवे बनाते समय हमने विशेष रूप से जो पुराने पार्ट का जो रोड है वो भी अच्छा बनाया है। मुझे इस बात का समाधान है कि जितने सांसद जितने मंत्री जब जब मेरे पास आए तो ओरिजिनल डीपीआर में केवल 24 ही अंडरपास थे, पर लगभग उनके पूरे आग्रह को मान्य करके हमने 89 ऐसे अंडरपास इसमें बनाकर दिए हैं। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟକୁ ମିଳିଛି ବଡ଼ ଭେଟି। ଆସନ୍ତା ମେ ମାସରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଡବଲ ଇଞ୍ଜିନ୍ ସରକାର ପ୍ରତି ଲୋକଙ୍କ ଆସ୍ଥା ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।